ତିନିଶହ ସତସ୍ତରୀ ନଭେମ୍ବର 2022 ଚଉଁ ଜମ୍ପୁ ହିଲ୍ସ ନି ଉଙ୍ଗେ ତ୍ରିପ୍ରମଥା ପାର୍ଟି ୱାଇଟିଏଫ୍ ତିନି ତ୍ରିପ୍ରମଥା ନି ୱାରିୟର୍ସର ଉଙ୍ଗେ ବ ପ୍ରେସ୍ ମିଟ୍ ମା ଫେମନ କାରଣ ଖେ କୁମା ହିଂ ଖେ ବିଶ କମ୍ ଫାଇନେ ଡିସେମ୍ବର 5 ତାରିଖ ତିନି ମହାରାଷ୍ଟ୍ର ନି ରାଜବାରୀ ନ ଗେରାଉ ଖେନା ହିଏ ଯାରା ତିନି ସାରା ତ୍ରିପେଣି ତାକୁ ତିନି ଜନଜାତି ମୋର୍ଚ୍ଚା ରାଉ ଆମେ ଦେଖିବେ ଆମେ ଗେରାଉ ଖେଳ ମାନେ ଚଉଁ ବାରି ଖେନା ଆସିଥିବ ଚଉଁ ନିନ୍ଦା ଜଣାଇ ହଉ ତିନି ମହାରାଷ୍ଟ୍ର ବୋଲେ 184 ଜଣ ନି ରାଜବଂଶ ନି ତିନି ଥୋଇ ଚଉଁ ଯତ ବିନିମ ସାରୁ ସେ ସାରା ତ୍ରିପେଣି ରାଜ୍ୟ ଚଉଁ ପଙ୍ଗଥେ ବାରା ସୁଲେ ତିନି ନଉ ବିଜେପି ପାର୍ଟି ଖେତନେ ଫଙ୍ଗଥୋ କଂଗ୍ରେସ ଖେଳେ ଫଙ୍ଗଥୋ ସିପିଏମ୍ ଖେଳେ ଫଙ୍ଗଥୋ କିନ୍ତୁ ତିନି ମହାରାଷ୍ଟ୍ର ଲେଖ ତିନି ଭାଙ୍ଗି ଚଉଁ ଯତ ତିନି ଖା ଫଙ୍ଗ ଚଉଁ ଶୀର୍ଷ ଲେ ନା ଏମିତି ତିନି ତାକୁ ଜନଜାତି ମୋର୍ଚ୍ଚା କେନ୍ଦ୍ର ନଚଉଁ ବୋଧି ହେ କହ ଖାଇ ମାସ ଆମର ନଚଉଁ ବିନି ଦାଲାଲ ବିନି ରାଙ୍କ ପଇସା ଲୋକ ଖିଏ ଫଙ୍ଗ ଅବେ ଥିଏ ବିନି ଦାଲାଲ ବେ ଖିଏ ବୋଧି ଖିଚିନି ରାଜା ବୁବାଗ୍ରାନ ରାଜବାରୀ ଗେରଖନେ ହିମ ଚଉଁ ବାରି ବାରି ଖେନା ଆସିଲି ହଉ ଚଉଁ ଜମ୍ପୁ ହିଲ୍ସ ତ୍ରିପେ ମଥା ପାର୍ଟି ହୁଏ ଚିନି ମୋ ପ୍ରେସ୍ ଚିହ୍ନ ହେମନ କାରଣ ବନ ସାରା ତ୍ରିପାଣି ବିଜେପି ଯାରା ଜନଜାତି ମୋର୍ଚ୍ଚା କେନ୍ଦ୍ର ନ ବମିଶିସ୍ ମାଧ୍ୟମିକ ଚଉଁ ମା ସିରିନ୍ସେ ନାଉ ଯଦି ଡିସ୍କାଉଣ୍ଟ ନାନି ହିମ ନାନି କ୍ଷମତା ଯଦି ତୁମେ ଚିନି ବୁବାଗ୍ରା ନ ନାଉ 5 ଡିସେମ୍ବର ଡିସ୍କାଉଣ୍ଟ ଫାଇନାଇ ବର ରାଜବାରୀ ଗେରା ଫାଇନାଇକେ ଚଉଁ ନାଉନି ଯାରା ବିଜେପି ନି ଏଟ୍ ପ୍ରେଜେଣ୍ଟ ବର୍ତ୍ତମାନ ସରକାର ନି ଏମ୍ ଏଲ୍ ଏ ଯାରା ତୁନାଇ ଏମ୍ଡିସି ଯାରା ତୁନାଇ ମନ୍ତ୍ରୀ ଯାରା ତୁନାଇ ବ୍ରହ୍ମପୁର ଚଉଁ ତି ପ୍ରମଥା ପାର୍ଟି ହୁଏ ବ୍ରହ୍ମ ନ ଚଉଁ ଗେରାଉ ଖିନାଇ ଚିନି ବୁବାର ନ ଯଦି ଗେରାଉ ଖେମିଖେ ଚଉଁକ ଗେରାଉ ଖିନାଇ ହିଏ ନାନ ଚଉମା ସିରି ହଉ କାରଣ ମାମିଖେ ଚିନି ବୁବାଗ୍ରା ଯତ ନି ଫା ଯତ ନ ମାୟା ଖେନାଇ ଇଙ୍କେ ତିନି ଟ୍ରାଇବେଲ ନନ୍ ଟ୍ରାଇବେଲ ଉଥଉ ଯେ ଧର୍ମ ଫ ନିନି ହିନ୍ଦୁ ଖ୍ରୀଷ୍ଟିଆନ ମୁସଲିମ ବୌଦ୍ଧ ଯେକୌଣ ଧର୍ମ ଖେଳ ଫ ସାରା ତ୍ରିପାଣି ତ୍ରିପୁରା ସାଥ ୟା ସୁଦୁ ୱାଇଁସା ମୁସଲିମ ଯତନ ବୁଁ ମାୟା ଖିଏ ତୁ ଓଁ କେହାନି ବୃଦ୍ଧି ବୁଁ ସାମୁ ତାଇଁ ଚିନି ମାଇ ମାର ଚିନି ମାଇ ଥାଇଁ ସେ ବୁଁ ଯତ ତ୍ରିପୁରା ସାର ବିଶ କାମ ଥାଙ୍ଗି ଦ୍ରନ ପାନ୍ଦା ସେ ବୁଁ ଫାଇ ଖେତୁ ଆବନ ଫାଇ ଫେମନ ନ ନାଇସ୍ଲେ ତିନି ଯାରା ତାକୁ ଜନଜାତି ମୋର୍ଚ୍ଚାର ଚିନି ବୁବାର ନ ଗେରାଉ ଖେଳ ହିମ ଚଉଁ ବାରି ବାରି ଖେଳ ଆସିଲି ହଉ ଜମ୍ପୁ ହିଲ୍ସ ନି ତ୍ରିପୁରା ମଥା ପାର୍ଟି ଉଙ୍ଗେ ବା ୱାରିୟର୍ସ ଉଙ୍ଗେ ବାରିଖେ ଚଉଁ ବଦିଖେ